ଯେଉଁ ହତ୍ୟାକାଣ୍ଡଟି ବର୍ତ୍ତମାନ ଘଟିଛି ଏ ଗୋଟେ ହାଇ ଲେବୁଲ ହତ୍ୟାକାଣ୍ଡ ଯଦି କହିବା, କାରଣ ଯଦି କହିବା ଯେଉଁ ହତ୍ୟା ବର୍ତ୍ତମାନ ଯାହାକୁ କରାଯାଇଛି ସେ ମଧ୍ୟ ଜଣେ ହତ୍ୟା ଅଭିଯୁକ୍ତ ରହିଥିଲେ ଏବଂ ସେ ମଧ୍ୟ ଜେଲରେ ରହିଥିଲେ। ଯିଏ ରହିଥିଲେ ଦୀପକ ମାହୁନ୍ତ ରହିଥିଲେ କାମାକ୍ଷା ନଗର, ଯିଏ ରହିଥିଲେ ବାରୁଆ ଅଞ୍ଚଳରେ ରହିଥିଲେ, ତାଙ୍କର ବେଶ ଦବଦବା ରହିଥିଲା ରାଜନୀତିରେ। ଯଦି କହିବା ସେ ପୂର୍ବରୁ ମଧ୍ୟ ସମିତି ସଭ୍ୟ ରହିଥିଲେ ଏବଂ ଯଦି କହିବା ଗତ ଯେଉଁ ପୂର୍ବ ଯେଉଁ ପଞ୍ଚାୟତ ନିର୍ବାଚନ ରହିଥିଲା ସେ ମଧ୍ୟ ପଞ୍ଚାୟତ ଯେଉଁ ରହିଥିଲା ତା'ର ମଧ୍ୟ ଚେୟାରମ୍ୟାନ୍ ରେସ୍ରେ ମଧ୍ୟ ରହିଥିଲେ ଏବଂ ଚଳିତ ଆସନ୍ତା ଯେଉଁ ବିଧାନସଭା ନିର୍ବାଚନ ରହିଛି ସେଥିରେ ମଧ୍ୟ ସେ ବିଧାୟକ ପ୍ରାର୍ଥୀ ହେବାର ମଧ୍ୟ ବେଶ ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଏବଂ ବିଜେଡି ପକ୍ଷରୁ ମଧ୍ୟ ସେ ବେଶ ମାନେ ଦବଦବା ରହିଥିଲା ଏବଂ ତାଙ୍କର ସଂଗଠନ ରହିଥିଲା। ଏବଂ ଯଦି ଦେଖିବା ତେବେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଥିଲା ବାକି ରହିଥିଲା କିଛି ସମୟ, ତାଙ୍କୁ ସେପ୍ଟେମ୍ବର 2021 ମସିହା 24 ତାରିଖରେ ହତ୍ୟା କରାଯାଇଥିଲା ଏବଂ ଆଜକୁ ଯଦି କହିବା ଠିକ୍ 2 ବର୍ଷ ପ୍ରାୟ ପୁରି ସାରିଛି ଏବଂ 2 ବର୍ଷ 3 ଦିନ ମାତ୍ର ହୋଇଛି ଏବଂ ତାଙ୍କୁ ମଧ୍ୟ ଆଜି ହତ୍ୟା କରାଯାଇଛି ଯେଉଁ ଅଭିଯୁକ୍ତ ତାଙ୍କୁ ହତ୍ୟା କରିଥିଲା। ତେବେ ସେତେବେଳେ ମଧ୍ୟ ବେଶ ରାଜନୈତିକ କଥା ଉଠିଥିଲା ଏବଂ ଯିଏ ଏଠିକାର ଜଣେ ଯେଉଁ ବିଧା ଯିଏ ରହିଛନ୍ତି ପାୱାରଫୁଲ ନେତା ଜଣେ ରହିଛନ୍ତି ତ ତାଙ୍କ ପ୍ରରୋଚନାରେ ହତ୍ୟା ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯଦି କହିବା ତେବେ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। ତେବେ ନିଶ୍ଚିତ ଭାବରେ ଯଦି କହିବା ତେବେ ଏଇ ଯେଉଁ ହତ୍ୟାକାଣ୍ଡ ହୋଇଛି ଏ ଗୋଟେ ହାଇ ଲେବୁଲ ହତ୍ୟାକାଣ୍ଡ, ଯଦି କହିବା ତେବେ ଦୁଇଟା ଦିଗକୁ ତାଙ୍କ ଭାଇ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କର କିଛି ସମ୍ପର୍କୀୟ ଯେଉଁମାନେ ତାଙ୍କୁ ଯେହେତୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ସେ ଜେଲରେ ଥିଲେ ତ ଦୀପକ ମାହୁନ୍ତଙ୍କର କିଛି ସମ୍ପର୍କୀୟ ହିଁ ତାଙ୍କୁ ମାରିଥାଇପାରନ୍ତି। ତେବେ ଏଠି ରିଭେଞ୍ଜର କଥା ଉଠୁଛି ଏବଂ ପଲିଟିକାଲ କଥା ଉଠୁଛି। ଯେହେତୁ ଦୀପକ ମାହୁନ୍ତ ଜଣେ ଯଦି କହିବା ତେବେ ବେଷ୍ଟ ଗୋଟେ ଜଣେ ବଡ଼ ନେତା ରହିଥିଲେ ଏବଂ ସେଠା କାମାକ୍ଷା ନଗର ଅଞ୍ଚଳରେ ମଧ୍ୟ ତାଙ୍କର ବେଶ ଦବଦବା ରହିଥିଲା ଏବଂ ତାଙ୍କର ଯେଉଁ ସମ୍ପର୍କ ରହିଥିଲେ ସେମାନେ ମଧ୍ୟ ରାଜନୀତିରେ ମଧ୍ୟ ବେଶ ସକ୍ରିୟ ରହିଛନ୍ତି। ଯଦି କହିବା କାମାକ୍ଷା ନଗର ଗୋଟେ ଯଦି କହିବା ତେବେ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏହା ମଧ୍ୟ ବେଶ ରାଜସ୍ୱ ମଧ୍ୟ ଦେଇଥାଏ। ଯଦି କହିବା ତେବେ ଏଠିକାର ମଧ୍ୟ ଯେଉଁ ବିଜେଡ଼ି ନେତା ରହିଛନ୍ତି ଯଦି କହିବା ତାଙ୍କର ମଧ୍ୟ ରାଜ୍ୟ ରାଜନୀତିରେ ବେଶ ଦବଦବା ରହିଛି। ନିଶ୍ଚିତ ଭାବରେ ଏଠି 2 ଆଙ୍ଗେଲ ବର୍ତ୍ତମାନ ଅଛି, ଗୋଟେ ରିଭେଞ୍ଜର ଆଙ୍ଗେଲ ଆସୁଛି ଏବଂ ଗୋଟେ ରାଜନୈତିକ ଆଙ୍ଗେଲ ମଧ୍ୟ ଆସୁଛି। ତ ଯେଉଁ ଯିଏ ରହିଛନ୍ତି ନିରଞ୍ଜନ ସାହୁ ରହିଛନ୍ତି, ତାଙ୍କ ଭାଇ ଯିଏ ରହିଛନ୍ତି, ତ ସେ ନିଶ୍ଚିତ ଭାବରେ ସେ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଯିଏ ପୁଅ ରହିଛି ଯିଏ ଯାହାକୁ ହତ୍ୟା କରାଯାଇଥିଲା ତାଙ୍କ ପୁଅ ଏବଂ ତାଙ୍କର କିଛି ସମ୍ପର୍କୀୟ ଏବଂ କିଛି ଯେଉଁ ସୁପାରି କିଲର ରହିଛନ୍ତି, ତ ଏହି ହତ୍ୟାକାଣ୍ଡ ବି ପଛରେ ତ ସେମାନଙ୍କର ହାତ ରହିଛି ବୋଲିଆ। ଏବଂ ଆଉ ଯଦି କଥା କହିବା ତେବେ ଯେଉଁ ମୁଖ୍ୟ ଦିଗଟି ରହୁଛି ଯେଉଁ ପଲିଟିକାଲ ମର୍ଡର, ଯେହେତୁ ଦୀପକ ମାହୁନ୍ତ ଜଣେ ରାଜନୈତିକ ପୃଷ୍ଠଭୂମିର ରହିଥିଲେ ଏବଂ ତାଙ୍କର ବେଶ ଦବଦବା ରହିଥିଲା ଏବଂ ଯଦି କହିବା ତେବେ ସେ ମଧ୍ୟ ରେସ୍ରେ ରହିଥିଲେ ଯାହା ବୋଲି ଚର୍ଚ୍ଚା ହୋଇଥାଏ, ସେ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଥାଇପାରନ୍ତି କିମ୍ବା ଯେଉଁ 2000 ଆସନ୍ତା ସାଧାରଣ ନିର୍ବାଚନ ଆସୁଛି ତ ସେଥିରେ ମଧ୍ୟ ସେ ବିଧାୟକ ହେବା ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। ନିଶ୍ଚିତ ଭାବରେ ଏଠି 2 ବର୍ତ୍ତମାନ ଆଙ୍ଗେଲ ରହିଛି, ଯେ ରିଭେଞ୍ଜର କଥା ଉଠୁଛି ଏବଂ ପଲିଟିକାଲ କଥା ଉଠୁଛି। ନିଶ୍ଚିତ ଭାବରେ ଯଦି କହିବା ତେବେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ରାଜନୈତିକ ଶତ୍ରୁତା ବୋଧ ହୁଏ ଥାଇପାରେ ଏଭଳି କିଛି ସନ୍ଦେହ ବର୍ତ୍ତମାନ କରାଯାଉଛି ଏବଂ ଆପଣ ନଜର ରଖିଥାନ୍ତୁ ବିପ୍ଳବ, ଯେ ବାସ୍ତବିକ କ'ଣ କାରଣ ହୋଇଥାଇପାରେ ଯେହେତୁ ବେଶ ଦବଦବା ରହିଥିଲା ତାଙ୍କର ଏବଂ ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି।